ଆଜ୍ଞା, କେତେ ଖୁସି ଅଛନ୍ତି ବର୍ତ୍ତମାନ? ଗତକାଲି ଶଙ୍ଖ ଭବନରେ ଆପଣ ମିଶ୍ରଣ ପର୍ବ ହେଲା, ଭାରତୀୟ ଜନତା ପାର୍ଟିରୁ ଆପଣ ଯାଇ ବିଜୁ ଜନତା ଦଳରେ ସାମିଲ ହେଲେ, କ'ଣ ରଖିବେ ଏହା ଉପରେ? କାହିଁକି ବର୍ତ୍ତମାନ ବିଜୁ ଜନତା ଦଳରେ ସାମିଲ ହେଲେ, ଆଉ କ'ଣ ଏଭଳି କାମ କଲା ଭାରତୀୟ ଜନତା ପାର୍ଟି ଆପଣଙ୍କ ସହିତ ଯେ ଆପଣ ନିଶ୍ଚିତ ବାଧ୍ୟ ହେଲେ ବିଜୁ ଜନତା ଦଳରେ ସାମିଲ ହେବା? ଦେଖନ୍ତୁ, ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହେଁ, ପଦ୍ମର ଶବ୍ଦ ଅଧିକ କିନ୍ତୁ କାମ କମ୍, ଶଙ୍ଖର ଶବ୍ଦ କମ୍ କିନ୍ତୁ କାମ ଅଧିକ। ପଦ୍ମ ଝାଉଁଳି ଗଲା, ଶଙ୍ଖ ଉଜ୍ଜୀବିତ ହେଲା। ନିମାପଡ଼ା ନିର୍ବାଚନ ମଣ୍ଡଳୀ ଗୋଟେ ଅନ୍ୟତମ ନିର୍ବାଚନ ମଣ୍ଡଳୀ, ଆମେ ଯଦି ପ୍ରତିଗଣିତ କରିବା 147ଟା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ମଣ୍ଡଳୀ ନିମାପଡ଼ା ନିର୍ବାଚନ ଅନ୍ୟତମ ନିର୍ବାଚନ ମଣ୍ଡଳୀ। ପ୍ରଭୁ ଜଗନ୍ନାଥଙ୍କର ଶଙ୍ଖନାଦ ନିମାପଡ଼ାରେ ନିଶ୍ଚିନ୍ତ ଫୁଙ୍କି ଚାଲିବ, ଶବ୍ଦ ଜ୍ୱର ହେବ ଏବଂ 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ଶଙ୍ଖନାଦ ହିଁ ଜିତିବ। ନବୀନ ବାବୁଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ, ସିଏ ତାକୁ ସାଫଲ୍ୟ କରିବା ପାଇଁ, ଆହୁରି ସରସ ସୁନ୍ଦର କରିବା ପାଇଁ ନିମାପଡ଼ାବାସୀ, ନିମାପଡ଼ା ଭୋଟର ଭାଇମାନେ ନିଶ୍ଚିନ୍ତ ତପ୍ତ ହୋଇକି ଅଛନ୍ତି, 2024 ଇଲେକ୍ସନ୍କୁ ଅପେକ୍ଷା କରିଛନ୍ତି। ଆଶା କରୁଛି, ବିଶ୍ୱାସ ରଖୁଛୁ ସମସ୍ତ ଭୋଟର ଭାଇ ଭଉଣୀଙ୍କ ଉପରେ, ନିମାପଡ଼ା ନିର୍ବାଚନ ମଣ୍ଡଳୀ ଏ 2024 ଇଲେକ୍ସନ୍ରେ 1 ଲକ୍ଷରୁ ଅଧିକ ଭୋଟର ଜିତାଲାଭ କରିବ ଏବଂ ପଦ୍ମକୁ ଶୁଖେଇଦେବ ଏବଂ ପୋଖରୀକି ଫିଙ୍ଗିଦ, ଯେଉଁ ପୋଖରୀରେ ପଦ୍ମ ଥିବ ପାଣି ନଥିବ। ଆଜ୍ଞା, ବିଗତ ଦିନରେ 11 ନମ୍ବର ଜୋନ୍ରେ ଆପଣଙ୍କ ପ୍ରୟାସରେ ବିଜେପି ଜିତିଥିଲା 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ, ତ 2-2 ଥର ହାରିଥିବା ପ୍ରଭାତ ପ୍ରଡ଼ାଙ୍କୁ ଟିକେଟ୍ ଦେଇ ଆପଣଙ୍କ ପ୍ରତି ଏଭଳି ଅବହେଳା କରିବାର କାରଣ କ'ଣ ଥିଲା ଯେ ଆପଣ ବିଜେଡ଼ି ହେଇଗଲେ? ଦେଖନ୍ତୁ, 11 ନମ୍ବର ଜୋନ୍ରେ ଯେଉଁ ଆମର ପ୍ରାର୍ଥୀ ବିଜୟ ଲାଭ କଲା ପଦ୍ମ ଚିହ୍ନର, ମୁଁ ଯେଉଁ ପଦ୍ମର କାମ କରୁଥିଲି, ପଦ୍ମ ଚିହ୍ନରେ କାମ କରୁଥିଲି, ବିଜୟ ଲାଭ କଲା, ଖାଲି 11 ନମ୍ବର ଜୋନ୍ ନୁହେଁ, ପଞ୍ଚାୟତ ଇଲେକ୍ସନ୍ କୁହନ୍ତୁ, ଇନିସ୍ ଇଲେକ୍ସନ୍ କୁହନ୍ତୁ, ସବୁ କ୍ଷେତ୍ରରେ 0 ଷ୍ଟେଜ୍ରେ ଥିବା ପଦ୍ମ ହିରୋ କରି ଦିଆଯାଇଥିଲା କେବଳ ଦିଲୀପ ନାୟକଙ୍କ ପ୍ରୟାସରେ ଏବଂ ଭୋଟର ଭାଇ ବୋନ୍ଧୁ, ନିମାପଡ଼ା ଭୋଟର ଭାଇ ବୋନ୍ଧୁଙ୍କ ପ୍ରୟାସରେ। କିନ୍ତୁ ସମୟ ଆସିଲା, ପଦ୍ମ ଚିହ୍ନିପାରିଲାନି ଦିଲୀପ ନାୟକଙ୍କୁ, ଦିଲୀପ ନାୟକଙ୍କ ରଣକୌଶଳ ବୁଝିପାରିଲା ନାହିଁ ଏବଂ ସର୍ବଶେଷରେ ପ୍ରଭାତୀ ବାବୁଙ୍କୁ ଟିକେଟ୍ ପ୍ରଦାନ କରାଗଲା। କେମିତି କାମ କରିବି, କେଉଁ ସେବା ନେଇ କାମ କରିବି, କେଉଁ ଉଦ୍ଦେଶ୍ୟ ନେଇ କାମ କରିବି, କେଉଁ ଆକାଂକ୍ଷା ଆଶା ଆକାଂକ୍ଷା ନେଇ କାମ କରିବି? ଆମର ତ ଗୋଟେ ମୋହର ମାରିବା ବାଜିବାର ଦରକାର ନା, ମୋର କ'ଣ ମୋହର ଅଛି? ଯଦି 5,000-10,000 ଭୋଟ୍ ନଥିବା କ୍ୟାଣ୍ଡିଡ଼େଟ୍କୁ ତୁମେ ଟିକେଟ୍ ଦେଉଛ, ତାହେଲେ ଆମେ ସେବକ, ଆମ ସେବକ ସେବକ ପାଖରେ ରହିଗଲେ। ମୁଁ କାହାର ଦୋଷ ଦେବାକୁ ଚାହୁଁନାହିଁ, କାହାର ଦୃଢ଼ତା ପରିପ୍ରେକ୍ଷିତ କରିବାକୁ ଚାହୁଁନାହିଁ, କିନ୍ତୁ ମୁଁ ନିଜର ଦୋଷ ପାରୁଛି, କେଉଁଠି ନା କେଉଁଠି ମୋର ଦୋଷ ମାନେ କମି ହୋଇଯାଇଛି, ପରିଶ୍ରମରେ କିଛି କମି ହୋଇଯାଇଛି। ମୁଁ ସେଥିପାଇଁ ପଦ୍ମକୁ ବିତାଡ଼ିତ କଲି ଏବଂ ଶଙ୍ଖନାଥ ଶଙ୍ଖକୁ ଆହ୍ୱାନ କଲି ଏବଂ ନବୀନ ବାବୁଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ, ଲୋଭାମୁଖୀ କାର୍ଯ୍ୟକ୍ରମ ସବୁ ଚାଲିଛି, ଆମେ ସମସ୍ତେ ତାଙ୍କ କାର୍ଯ୍ୟକ୍ରମରେ ଖୁସି ହୋଇ ଆମେ ଶଙ୍ଖ ଚିହ୍ନରେ ମିଶିଲୁ ଏବଂ ବିଜୁ ଜନତା ଦଳରେ ପ୍ରବେଶ କଲୁ ଏବଂ ଶଙ୍ଖ ଭବନ ଯାଇ ଶଙ୍ଖ ବଜାଇ ଆସିଲୁ। ଜୟ 2024 ଇଲେକ୍ସନ୍, ଜୟ ନିମାପଡ଼ା ପବିତ୍ର ମାଟି।